ମୋ ନାଁ ହେଉଛି ସୁଚାରିତା। ମୁଁ ଅଜିତ ଦାସଙ୍କ ମଝିଆ ଝିଅ। ଇଏ ହେଉଛନ୍ତି ତାଙ୍କ ବଡ଼ ଝିଅ ରୁଚିସ୍ମିତା ଦାସ, ଆଉ ସେ ତାଙ୍କ ଜ୍ୱାଇଁ ଚିତ୍ତରଞ୍ଜନ ନାୟକ। ଆଜି କାଲିଠୁ ଆମେ ସମସ୍ତେ ୱେଟ୍ କରୁଛୁ, ଆମ ଫ୍ୟାମିଲି ସମସ୍ତେ ଆସିଯାଆନ୍ତୁ, ଆମେ ପୁଣି ବି ଆମ ସାନ ଭଉଣୀ ପାଇଁ ୱେଟ୍ କରୁଛୁ। ସେ ଆସିଲା ମାନେ 10:30 ବେଳକୁ ଆମ୍ବୁଲାନ୍ସ ସେଠୁ ଷ୍ଟ୍ରେଟ୍ ଯିବ, ଆଣ୍ଡ 11:30 ସୁଦ୍ଧା ସବୁ କାମ ସରିବ। ସେମାନେ ଖାଲି 20-25 ଜଣଙ୍କୁ ହିଁ ଆଲାଉ କରିଛନ୍ତି, ବେଶୀ ନାହିଁ। ଶ୍ରଦ୍ଧାଞ୍ଜଳି ଯାଇକି ଦେବେ, ବଡ଼ ଭଉଣୀ ଯାଇକିନା ମୁଖାଗ୍ନି ଦେବେ, ସେ ଯାହା ବି ଟିକେ ଛୁଇଁକିନା। ସେମିତି କିଛି ବହୁତ କିଛି ହେଉନି ଏଲାବ୍ରେଟ୍, ଯେଉଁଥିପାଇଁ ବି ଆମେ ବହୁତ ଦୁଃଖୀ।